ଏଇଟା ନୂଆ ଘରଟା ତିଆରି କରିଛୁ ହଁ ରୋଜଗାର ହେଲା ପରେ ଗିଲନେ ଦେଖୁଛୁ ତ ଘରେ ନୂଆ ନୂଆ ସାମାନ ସବୁ କିଣିଛୁ ସାମାନ ପତର ଗୋଟେ ଏଲଇଡି ଟିଭି ଆଣିଛୁ ଆଉ ଡାଇନିଂ ଟେବୁଲ ଆଣି ସୋଫା ଆଣିଛୁ ଆଉ ହେନ୍ତା କରି ଘର ବି ଘର କାମ ମାନେ କରିଛୁ କଲର କରିଛୁ ଆଉ ଆମର ରୋଷେଇ ଘର ବି ଆମେ ବନେଇଛୁ ଆଗେ ଆମେ ଖପର ଘର ଆମର ଥିଲା ଆଉ ଯେନ୍ ଇନ୍ଦିରା ନିବାସ ମିଳୁଥିଲା ଦୁଇ ବଖରା ହେଟା ବି ତ ବହୁତ ମାନେ ପୁରୁଣା ହେଇଯାଇଥିଲା ଆଲବେଷ୍ଟର ମାନେ ସବୁ ଉଡ଼ି ଉଡ଼ା ଯାଇଥିଲା ଧୁକା ପବନ ଥି ଆଉ କମାନି ବେଲେ କୁଲି ମୁଜୁରୀ ଯେନ୍ଟାକି ହେନ ଗୋଟେ ସପ୍ତାହ କାମ କରମୁ ଘର କାମ ସରିଗଲେ ଆଉ ଫେର୍ ବସି ରହିମୁ କି ଅଲଗାନେ କାମ ପାଇମୁ ବେଲେ ଫେର୍ ଅଲଗାନେ ତିନି ଚାରି ଦିନ ହେନ୍ତା କୁଲି ମୁଜୁରୀ କାମ ଆମର ଭିଡ଼ିଓ ଏଇଟା ବହୁତ ପସନ୍ଦ କଲେ ଆମର ଭିଡ଼ିଓକେ ଆଉ ଆମେ ତ ପସନ୍ଦ ନାଇଁ କରିବେ ବୋଲି ଆମେ ଭାବୁଥିଲୁ ଲେକିନ୍ ବହୁତ ପସନ୍ଦ କଲେ ଏନ୍ତା ଖାଇବାରଟା ଆମର ଲାଇଫଷ୍ଟାଇଲ ନୂଆ ନୂଆ ଜିନିଷ ଦେଖିକରି ବହୁତ ଖୁସି ହେଲେ ଆଜି ଏଇଟା ଆଲୁ ଆଉ କର୍ଲା ଯେନ୍ଟାକି ନୂଆ ଜିନିଷ ନୁହେଁ ଯେନ୍ଟାକି ସମସ୍ତେ ଖାଇସନ୍ କିନ୍ତୁ ଆମର ଦେଶୀ ଷ୍ଟାଇଲରେ ଆମେ ଏନ୍ତା ଭାଜିଛୁଁ ଆଉ ଇଟା ଇଟା ଲେଖି ନୂଆ ଜିନିଷ ହେ ଇଟା ଯେନ୍ ଖଟା ଖଟା ଲାଗ୍ସି ହେ ପତରାଏ ଆଉ ତାର୍ ସାଙ୍ଗେ ଆଲୁ ବି ଦେଇଛୁ ଆଉ ଇଟା ଥିର୍ ପାନ୍ ସାଙ୍ଗେ ଇଟା ରାନ୍ଧିଛୁ ହଁ ଖଟା ଇଟା ହଁ ହେଇଟା ନ ଆଜି ଇ ଦୁଇଟା ନ ଖାଲି ରନ୍ଧା ହେଇଛେ ହଁ ସେମାନେ ବାହାରେ ବି ଅଲଗା ଅଲଗା ଦେଶ ନୁ ପ୍ରାୟ 55ଟାରୁ ଅଧିକ ଦେଶ ନୁ ତାମାନେ ସେମାନେ ଦେଖୁଛନ୍ ଆଉ ବୁଝି ବି ପାରୁଛନ୍ ଲେଖେ ଲାଗୁଛେ ସେଥିଲାଗି ଦେଖୁଛନ୍ ଆଉ କମେଣ୍ଟ ବି କରୁଛନ୍ ଆଉ ବହୁତ ଭଲ ଲାଗ୍ସି ସାହାଯ୍ୟ କରୁଅଛନ୍ତି ପନିପରିବାର କାଟୁଛନ୍ ଆଉ ପାତଲ ଘଟା ଉଇଲ ମାନେ କାଟୁଛନ୍ ମୋତେ ସହଯୋଗ କରୁଛନ୍ ରାନ୍ଧବାର ପାଡ଼ବାର ଥି ବିରିୟାନୀ ଆମେ କେବେ ନାଇଁ କେ ହେଟା ବି ମୋବାଇଲରୁ ଦେଖି ଦେଖି ଶିଖାଲୁ ଶିଖିଲୁ ଆଉ ବନାଲୁ ଆଉ ଖାଇଲୁ